ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ, ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ସଚ୍ଚୋଟ ଏବଂ ମନରେ ସ୍ଥିର ରହିଥାଏ, ସେତେବେଳେ ଜୀବନର ସବୁଠୁ କଠିନ ସମୟ ମଧ୍ୟ ତା ବ୍ୟକ୍ତିତ୍ୱକୁ ଉନ୍ନତ କରିଥାଏ। ତେଣୁ ଆପଣ ମଧ୍ୟ ନିଜ ମନରେ ସ୍ପଷ୍ଟତା ଏବଂ ଉଦ୍ଦେଶ୍ୟ ସଚ୍ଚୋଟ ରଖନ୍ତୁ। ଦେଖିବେ, ଭାଗ୍ୟ ମଧ୍ୟ ଆପଣଙ୍କୁ ଉନ୍ନତିର ପଥରେ ଗତି କରିବା ପାଇଁ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ଫେବୃଆରୀ 2026, ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, କୃତିକା ନକ୍ଷତ୍ର। ଆଜିର ରାହୁ କାଳ ସକାଳ 6ଟା 20 ମିନିଟରୁ 8ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ, ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ, ସକାଳ 8ଟା 42 ମିନିଟରୁ ଦିବା 11ଟା ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ସଚ୍ଚୋଟତା ଏବଂ ସତର୍କତାର ସହିତ କାମ କରିବାର ବାର୍ତ୍ତା ନେଇ ଆସୁଛି। ଏହା ସହିତ ଦିନଟି ଶିକ୍ଷା ସହିତ କିଛି ଚ୍ୟାଲେଞ୍ଜ ମଧ୍ୟ ଆଣିବ। ତେଣୁ ଆଜି ଆପଣ ନିଜର କର୍ତ୍ତବ୍ୟ ଏବଂ ବ୍ୟକ୍ତିଗତ ଇଚ୍ଛାକୁ ସନ୍ତୁଳିତ ରଖନ୍ତୁ। ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆଗକୁ ବଢ଼ନ୍ତୁ। ଏହା ଛଡ଼ା ଆଜି ଯଦି ଆପଣ ଚାହିଁବେ, ତେବେ ଆପଣ ନିଜର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ମାଧ୍ୟମରେ ନିଜର ଭାଗ୍ୟକୁ ମଧ୍ୟ ସୃଷ୍ଟି କରିପାରିବେ। କିଛି ଦିନ ଧରି ଆପଣ ଯେଉଁ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିଛନ୍ତି, ସେଗୁଡ଼ିକୁ ମଧ୍ୟ ଆଜି ସମାପ୍ତ କରିବା ପାଇଁ ଆପଣଙ୍କୁ ଉତ୍ତମ ସୁଯୋଗ ଗୁଡ଼ିକ ମିଳିବ। ତଥାପି ଆଜି କିଛି ନିୟମିତ କାର୍ଯ୍ୟ ଆପଣଙ୍କୁ ଟିକିଏ ବିରକ୍ତି କିମ୍ବା ଆଳସ୍ୟ ଅନୁଭବ କରାଇପାରେ। କିନ୍ତୁ ଆପଣ ଥରେ କାମକୁ ଆରମ୍ଭ କରିବା ପରେ ସେଗୁଡ଼ିକ ଶୀଘ୍ର ନିଶ୍ଚିତ ଭାବରେ ସମାପ୍ତ ହୋଇଯିବ। ପ୍ରାର୍ଥନା, ଧ୍ୟାନ କିମ୍ବା କିଛି ସମୟ ଏକାକୀ ରହିବା ଆଜି ଆପଣଙ୍କ ମନକୁ ଶାନ୍ତ କରିବ ଏବଂ ନିକଟତମ ଲୋକଙ୍କର ସାଥ ଆଜି ଆପଣଙ୍କୁ ନିଜର ଦ୍ୱନ୍ଦ୍ୱ ଦୂର କରିବାରେ ବହୁତ ସାହାଯ୍ୟ କରିବ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ, ଯାହା ଆପଣଙ୍କର ମନକୁ ଶାନ୍ତି କରିବ। ଏହା ବ୍ୟତୀତ ଆଜି କିଛି ଦୂର ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ କିଛି ନୂତନ ଅଭିଜ୍ଞତା ଆଣିଦେବ। ବିଶେଷ ଭାବରେ ଆଜି ଆପଣ ଦିନସାରା ଅନେକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ, କିନ୍ତୁ ଆନ୍ତରିକ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କ ବ୍ୟାପାରରେ ମଧ୍ୟ ଆପଣ ଆଜି ଅନାବଶ୍ୟକ ହସ୍ତକ୍ଷେପ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି କାର୍ଯ୍ୟକ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶକ୍ତିଶାଳୀ ରହିବ। ଯେହେତୁ ଆଜି ଆପଣଙ୍କ ରାଶି ଉପରେ ଅନେକ ଗ୍ରହର ପ୍ରଭାବ ରହିଛି, ସେଥିପାଇଁ ଆପଣଙ୍କର ବ୍ୟକ୍ତିତ୍ୱ ଆଜି ଆକର୍ଷଣୀୟ ଏବଂ ପ୍ରଭାବଶାଳୀ ରହିବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ। ଆପଣ ଏକ ଅଟକି ରହିଥିବା ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ ନିଜ ଭିତରେ ସାହସ ମଧ୍ୟ ପ୍ରଦର୍ଶନ କରିବେ। ତଥାପି ଆଜି ଆପଣ କିଛି ଆକ୍ରମଣାତ୍ମକ କିମ୍ବା ଚିଡ଼ିଚିଡ଼ା ଅନୁଭବ କରିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ନିଜର ଆଚରଣରେ ସଂଯମତା ବଜାୟ ରଖନ୍ତୁ। ସହକର୍ମୀଙ୍କ ସହିତ ସହଯୋଗ କରନ୍ତୁ, ଯାହାଦ୍ୱାରା କାମଗୁଡ଼ିକ ଆହୁରି ସହଜ ହୋଇଯିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ସହାୟକ ହେବେ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ପାଇବେ, ଯାହାଦ୍ୱାରା ଆଜି ଆପଣଙ୍କର ଦାୟିତ୍ୱ ଆହୁରି ଟିକେ ବୃଦ୍ଧି ପାଇବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ଅଟକି ରହିଥିବା ବ୍ୟବସାୟିକ ପ୍ରକଳ୍ପ ଗୁଡ଼ିକ ଆଜି ଆଗକୁ ବଢ଼ିବ। କିନ୍ତୁ ଏକ ନୂତନ କିମ୍ବା କୌଣସି ପ୍ରମୁଖ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣ ଆଜି ଟିକିଏ ଅପେକ୍ଷା କରିଦିଅନ୍ତୁ। ତଥାପି ବ୍ୟବସାୟରେ ଯେକୌଣସି ନୂତନ ପାର୍ଟନରସିପ ଲାଭଦାୟକ ରହିବ। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଟିକିଏ କଷ୍ଟକର ରହିବ, କିନ୍ତୁ ପରୀକ୍ଷା କିମ୍ବା ପାଠ୍ୟକ୍ରମ ପାଇଁ ପ୍ରସ୍ତୁତି କରିବା ସମୟରେ ସେମାନଙ୍କର ଏକାଗ୍ରତା ବଜାୟ ରହିବ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ବିନା ଭାବିଚିନ୍ତି କୌଣସି କ୍ରୟ କରନ୍ତୁ ନାହିଁ। ଆଉ ମଧ୍ୟ କେବଳ ଦେଖେଇ ହେବା ପାଇଁ କିମ୍ବା ଇମୋସନାଲ ହୋଇ କୌଣସି ଖର୍ଚ୍ଚ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ଜମି କିମ୍ବା ସମ୍ପତ୍ତି ସହିତ ଜଡ଼ିତ କିଛି ଯୋଜନା କରୁଛନ୍ତି, ତେବେ ଦିନଟି ନିଶ୍ଚିତ ଭାବରେ ଅନୁକୂଳ ରହିବ, କିନ୍ତୁ ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଶେଷ ନିଷ୍ପତ୍ତି ନିଅନ୍ତୁ। ଏହାଛଡ଼ା ଆଜିର ଏକ ଛୋଟ ଏଗ୍ରିମେଣ୍ଟ ମଧ୍ୟ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ଆପଣଙ୍କ ପାଇଁ ଆଜି କିଛି ନୂତନ ଆୟର ସୁଯୋଗ ସୃଷ୍ଟି ହେବ। ତଥାପି ଆଜି କିଛି ଆର୍ଥିକ କ୍ଷତି ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ଟିକେ ବିଚଳିତ କରିବ। ତେଣୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ ଏବଂ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ଏକ ବ୍ୟବହାରିକ ପଦ୍ଧତି ନିହାତି ଭାବରେ ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ଅତ୍ୟଧିକ ଚିନ୍ତାଧାରା ମୁଣ୍ଡବିନ୍ଧା କିମ୍ବା ମାନସିକ ଚାପ ସୃଷ୍ଟି କରିପାରେ। ତେଣୁ ବିଶେଷ ଭାବରେ ଶାନ୍ତ ରୁହନ୍ତୁ ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କରନ୍ତୁ। ଯୋଗ ଏବଂ ଧ୍ୟାନ ଆଜି ଲାଭଦାୟକ ହେବ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ହେବା ଏଡ଼ାନ୍ତୁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଆଜି ନମନୀୟତା ଆଣନ୍ତୁ, ଯାହାଫଳରେ ଆଜି ଶରୀର ଏବଂ ମନ ଉଭୟକୁ ଆରାମ ମିଳିବ। ଏହା ସହିତ ଆଉ ମଧ୍ୟ ବିଶେଷ ଭାବରେ ଆପଣ ଆଜି ପ୍ରାକୃତିକ ଖାଦ୍ୟ ଗ୍ରହଣ କରନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ରସୁଣ ପରି ପ୍ରାକୃତିକ ଉପାଦାନ ଫୁସଫୁସ ଏବଂ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଆଜି ବହୁତ ସହାୟକ ରହିବ। ତଥାପି ଯଦି ଆପଣ ଆଜି କୌଣସି ଶାରୀରିକ ସମସ୍ୟା ବଢୁଥିବା ପରି ଅନୁଭବ କରୁଛନ୍ତି, ତେବେ ଡାକ୍ତରଙ୍କର ପରାମର୍ଶ ନେବାରେ ବିଳମ୍ବ କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ଦିନଟି ସମନ୍ୱୟ ଏବଂ ବୁଝାମଣାର ଏକ ଦିନ ହେବ। ସକାଳୁ ହିଁ ପରିବାରରେ ରହିଥିବା ଯେକୌଣସି ମତାନ୍ତର କିମ୍ବା ଦୂରତା ହ୍ରାସ ପାଇବ। ଆପଣ ପରିବାର ସହ ଆଜି ବେଶ ଭଲ ଭାବରେ କଥାବାର୍ତ୍ତା କରିବେ ଏବଂ ଆପଣଙ୍କ ପରିବାର ଆଜି ଆପଣଙ୍କର ପ୍ରୟାସ ଗୁଡ଼ିକୁ ମଧ୍ୟ ପ୍ରଶଂସା କରିବେ। ସେହିପରି ଆଜି ଆପଣ ନିଜର ପ୍ରେମ ସମ୍ପର୍କରେ ସମନ୍ୱୟ ବଜାୟ ରଖନ୍ତୁ, ନଚେତ୍ କୌଣସି ଏକ ଛୋଟ ଦୂରତା ମଧ୍ୟ ଆପଣଙ୍କର ମନକୁ ବହୁତ ପ୍ରଭାବିତ କରିବ। ଏହା ଛଡ଼ା ଆପଣ ନିଜର ସାଥୀଙ୍କୁ ଖୁସି କରିବା ପାଇଁ କୌଣସି ଏକ ଛୋଟ ପ୍ରୟାସ କରନ୍ତୁ କିମ୍ବା ଏକ ଛୋଟ ଉପହାର ମଧ୍ୟ ତାଙ୍କୁ ପ୍ରଦାନ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଏହା ଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ବୁଝାମଣା ଏବଂ ଭଲ ପାଇବା ଆହୁରି ଦୃଢ଼ ହେବ। ସନ୍ଧ୍ୟାରେ ଆପଣ ଦିହେଁ ଏକାଠି କିଛି ସମୟ ବିତାଇବେ, ଯାହାଫଳରେ ଆପଣଙ୍କ ମନରେ ଶାନ୍ତି ଆସିବ। ତଥାପି ଯଦି ଆଜି ଅତୀତର କୌଣସି ଘଟଣା ଆପଣଙ୍କୁ କଷ୍ଟ ଦେଉଛି, ତେବେ ଏହାକୁ ବର୍ତ୍ତମାନ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ, କାରଣ ବିଶ୍ୱାସ ଏବଂ ପ୍ରେମ ଦ୍ୱାରା ହିଁ ସମ୍ପର୍କ ମଜବୁତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ନିଜର କାମର ଚାପକୁ ବ୍ୟକ୍ତିଗତ ଜୀବନରେ ଛାଇ ହେବାକୁ ଦିଅନ୍ତୁ ନାହିଁ, ବରଂ ସେହି ଅନୁସାରେ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ସଜାଡ଼ି ଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ବ୍ୟକ୍ତିଗତ ଭାବରେ ସୁରକ୍ଷା ପ୍ରଦାନ କରନ୍ତୁ, ନଚେତ୍ ଚୋରି ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଆଜି ନିଜର କ୍ରୋଧ ଏବଂ ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ। କୌଣସି ନିଷ୍ପତ୍ତି ନେବା ସମୟରେ ତରବର ହୁଅନ୍ତୁ ନାହିଁ ଏବଂ ଆଜି ଏକ ସନ୍ତୁଳିତ ଏବଂ ଧୈର୍ଯ୍ୟବାନ ଆଚରଣ ନିଜ ଭିତରେ ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ କିଛି ଲାଲ ଲଙ୍କା ଦାନ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଶକ୍ତି ସନ୍ତୁଳିତ ରହିବ ଏବଂ ଆପଣଙ୍କ କାମରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ହ୍ରାସ ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।